ତ ସବୁ ଜଳେଇକି ସରେଇଦେବି ସକାଳ କରେଇଦେବି ସକାଳ ପୁରେଇଦେବି ଆଉ ନିଆଁ ଯେତେ ଅଛି ସବୁ ନିଆଁ ଜଳଉଥିବି ସକାଳ ପର୍ଯ୍ୟନ୍ତ। ଓହୋ ଆଉ ଗୋଟେ ରଖା ହେଇଛି ସ୍ପେଶାଲ ଇଏ ହଉଛି ଗରମ ବାହାରିବା ମେସିନଟା। ଏଇଟା ହଉଛି ଆପଣ ଯଦି ଥଣ୍ଡା ଲାଗୁଛି ଏଇଟାକୁ ଗୋଟେ ଆଣିବେ B7 କଣ ଲେଖା ହେଇଛି ମତେ ଇଂଲିଶ ପଢିବା ଆସେନି ହେଲା ତ ଷ୍ଟାର୍ଟିଂ ଦେବେ B7 ହଁ B7 ଲେଖା ହେଇଛି। ଏଇଟା ଟିକେ ମାରିଦେବେ ଆଉ ନିଆଁ ପାଖରେ ବସିଥିବେ ଆଉ ଚାକଣାରେ ଲୁଣ ଆଉ ଲଙ୍କା ଗୋଟେ ଗସ କରିଦେଇଥିବେ ନା ମାନେ ମୁଚୁଟି ଦେଇଥିବେ ଆଉ ପିଇବେ। ମୋ ବଢିଆ ସାଙ୍ଗ ଗୋଟେ ଅଛି ଭିଡିଓ କ୍ୟାମେରା କରୁଛି ଆଉ ଭଲ ଇଏ ହଉଛି ମୋ ଜିଜାଜି ଏ ପିଏନି ହେଲା ଇଏ ପିଏନି ମୋ ସାଙ୍ଗ ହଉଛି ତା ପଛରେ ଅଛି ହେଲା। ଆଉ ଏବେ ଆମେ ସେପଟେ ହଉଛି ଯାତ୍ରା ଆମେ ଯିବୁ ପରେ ଟିକେ ଯିମୁ ଆଗରେ ଥଣ୍ଡା ଟା ସରିନଉ ଆଉ ଏଇଟା ମାରି ସାରୁ ତାପରେ ଯିମୁ।